ମାନେ ସ୍କୁଲ ଯାଇ ସାରିଲା ପରେ ବର୍ଷା ଟିକେ ଛାଡ଼ିଲା, ଆମେ ବସିଲେ ବହୁତ ସମୟ ପର୍ଯ୍ୟନ୍ତ। ତାପରେ ଏବେ ପଖାଳ ଖିଆ ଟାଇମ୍ ହେଇଗଲାଣି। ପୋଇ ଆଳୁ ଭଜା ହେଇଥିଲା ପଖାଳରେ, ତା ହେଉଛି ପୋଟଳ ଆଳୁ ଭଜା ହେଇଥିଲା, ତା ସହିତ ଏଇଟା କାକୁଡ଼ି, କିଛି କଟା କାକୁଡ଼ି ଆଣିଛି, ଆମ ବାଡ଼ିରେ ହେଇଥିଲା। ତା ସହିତ ଏଇଟା ହେଉଛି ବଡ଼ ଭାଉଜଙ୍କ, ମଝିଆ ଭଉଣୀ ଘର ଯେଉଁ ଆମ୍ବ ଦେଇଥିଲା ଆଚାର କରି। ଏଇଟା ହେଉଛି ଆମ ଗଛର ଅଧା ପାଚିଲା ଆମ୍ବ, ଗୋଟେ ଅଧା ପାଚିଛି, ଅଧା ପାଚିନି, ସେ ଆମ୍ବରୁ କିଛି ଆଣିଥିଲି। ଆଜିର ପଖାଳ ଖାଇବା, ପଖାଳ ଟିକେ ଜଲଜିରା ପକେଇ ଖାଇବା, ସେଥିପାଇଁ ମୁଁ ଜଲଜିରା ପ୍ୟାକେଟ୍ ଖୋଲିଦେଲି, ଟିକେ ଭାତରେ ପକେଇ ଦେଇଥିଲି। ଜଲଜିରା ଗୋଟେ ଏମିତି ଜିନିଷ ନା, ସେ ଯାହାଦେହରେ ପକାଏ ମୋତେ ଭାରି ଟେଷ୍ଟ ଲାଗେ। ଭାତରେ ପକେଇ ଖାଏ, ଚଟପଟା ଖାଦ୍ୟରେ ପକେଇ, ଯାହାଦେହରେ ଖାଅ, ମୋତେ ବହୁତ ଭଲ ଲାଗେ। ମୁଁ ଆଜି ଟିକେ ଭାତରେ ପକେଇ ଦେଇଥିଲି। ତାପରେ ବିଶେଷ କରି ବେଶୀ ପାଣି କରି ପିଇଲେ ମୋତେ ଭଲ ଲାଗେ। ସେ ଅଙ୍ଗୁର କୋଳି ହଉ, ଆମ୍ବ ହଉ, ପିଜୁଳି ହଉ, କାକୁଡ଼ି ହଉ, ଏସବୁ ଜିନିଷରେ ମୁଁ ଜଲଜିରା ନିହାତି ପକାଏ। ମୋତେ ବହୁତ ଭଲ ଲାଗେ। ଆଉ ତାର ସହିତ ଏଇ ଭାତର ତ ମୋତେ ବହୁତ ଥିଲା। ଆମର ମଙ୍ଗଳବାର ସ୍ପେଶାଲ ପଖାଳ ଖାଇବା, ଯେଉଁଟାକି ଆଜିର ପଖାଳ ସବୁ ଆରେଞ୍ଜମେଣ୍ଟ ଆମ ବାଡ଼ି ବଗିଚାରେ ଯାହା ହେଇଥିଲା, ବାଡ଼ି ବଗିଚା ପନିପରିବା ରହିଥିଲା ଆଜି ପଖାଳଟେ। ଆଉ ତା ସହିତ ଭାବିବେନି ସାଙ୍ଗମାନେ, ଜଲଜିରା ବି ଆମ ବାଡ଼ି ବଗିଚାରେ ମିଳିଥିଲା। ଜଲଜିରା କିନ୍ତୁ ମାର୍କେଟରେ କିଣା ହେଇ ଆସିଥିଲା, କିନ୍ତୁ ଜଲଜିରାରେ ପକେଇ ଖାଇବା ପାଇଁ ଯାହା ସବୁ, ଏଇଟା ସେ ଆମ ବାଡ଼ି ବଗିଚାରେ ଥିଲା ହେଇଥିଲା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ଟେ, କମେଣ୍ଟଟା ନିଶ୍ଚିତ କରନ୍ତୁ।